କମିଲା କ୍ରୁଟ୍ ବସ୍ ଭଡ଼ା କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଆଗାମୀ ଦୁଇ ମାସ ପାଇଁ ଏସି ବସ୍ ଭଡ଼ା କମ୍ କରିଛି। ପ୍ରଥମ 2 କିଲୋମିଟର ପାଇଁ ସର୍ବନିମ୍ନ ଭଡ଼ା 8 ଟଙ୍କା ପରିବର୍ତ୍ତେ 5 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସି ବସ୍ର ସର୍ବାଧିକ ଭଡ଼ା 100 ଟଙ୍କା ପରିବର୍ତ୍ତେ 70 ଟଙ୍କା କରାଯାଇଛି। ଡିସେମ୍ବର 1 ତାରିଖରୁ 31 ଜାନୁଆରୀ ଯାଏଁ ଲାଗୁ ହେବ। ସେହିପରି ସୁବ୍ୟବସ୍ଥିତ ହେବ ସମସ୍ତ ବସ୍ ଭଡ଼ା। ଖୁଚୁରା ପଇସାର ଅଭାବ ନେଇ ଅନେକ ସମୟରେ ଯାତ୍ରୀଙ୍କୁ ନିର୍ଦ୍ଧାରିତ ବସ୍ ଭଡ଼ା ଦେବାକୁ ଅସୁବିଧା ହୋଇଥାଏ। ଏହାକୁ ନୂଆ ଦର ଦୂରେଇ ଦେବ ବୋଲି କୁହାଯାଉଛି। ଏଣିକି 10, 15, 20 ଟଙ୍କା ହିସାବରେ ହେବ ନୂଆ ଭଡ଼ା। ନୂଆ ଦର ଦ୍ୱାରା 41% ଏସି ବସ୍ ଯାତ୍ରୀ ରିହାତି ପାଇବେ। 9% ଯାତ୍ରୀଙ୍କୁ 1-2 ଟଙ୍କା ଅଧିକ ଦର ଦେବାକୁ ପଡ଼ିବ। 50% ଯାତ୍ରୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ସେହିପରି ମାସିକ ଭଡ଼ା ମଧ୍ୟ ହ୍ରାସ ପାଇଛି। ନନ୍ ଏସି ବସ୍ ପାସ୍ 600 ଟଙ୍କା ପରିବର୍ତ୍ତେ 550 ରଖାଯାଇଛି। ଭୁବନେଶ୍ୱର ଏସି ବସ୍ ପାସ୍ ଭଡ଼ା 900 ଟଙ୍କାରୁ 700 ଟଙ୍କା କରାଯାଇଛି। ସେହିପରି ମ୍ୟାଜିକ୍ ପାସ୍ର ଭଡ଼ା ନନ୍ ଏସି ପାଇଁ 1200 ଟଙ୍କା ପରିବର୍ତ୍ତେ 1100 ଟଙ୍କା, ଏସି ବସ୍ ପାଇଁ 1800 ଟଙ୍କାରୁ 1500 ଟଙ୍କା କରାଯାଇଛି। ଖୁବ୍ ଶୀଘ୍ର 50 ନୂଆ ବସ୍ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର 15 ସୁଦ୍ଧା ଇଲେକ୍ଟ୍ରିକ୍ ବସ୍ ଟ୍ରେଣ୍ଡର ପ୍ରକ୍ରିୟା ଜରିଆରେ ହେବ। 2020ରେ 100 ନୂଆ ବସ୍ ସହିତ 80-90 ପୁରୁଣା ବସ୍କୁ ମରାମତି କରି ଚଳାଇବାକୁ ଲକ୍ଷ୍ୟ ଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ଡିସେମ୍ବର 1ରୁ ଜାନୁଆରୀ 31 ଯାଏଁ ଆମେ ଏସି ବସ୍ର ଫେୟାର୍ରେ ଟିକିଏ ରିହାତି ଦେଇଛୁ ଏବଂ ବର୍ଷକର ଆମେ ଯାହା ଆନାଲିସିସ୍ କଲୁ 2-3 ଜାଗାରେ ଆମକୁ ଡିଫିକଲ୍ଟି ହେଉଥିଲା। ଚେଞ୍ଜ ରହୁଥିଲା ଆପଣଙ୍କର 2-3 ଟଙ୍କା ଯାତ୍ରୀମାନେ ଦେଇଦେଉଥିଲେ ଏବଂ ବୋଧହୁଏ ଆମ ଗାଇଡ଼ ପାଖରେ ନଥିଲେ ସେଟା ରହିଯାଉଥିଲା କିମ୍ବା ଗାଇଡ଼ ସେଇଟା ଦେବା ମାନେ ଅବସରରେ କିଛି ଟାଇମ୍ ଆମର ନଷ୍ଟ ହେଉଥିଲା ଟିକେଟିଂ ବେଳେ। ତ ସେସବୁକୁ ଆମେ ରାସନାଲାଇଜ୍ କରିଛୁ, ଯାହା ଓଡ଼ିଆରେ ଆପଣ ସୁବ୍ୟବସ୍ଥୀକରଣ କହିପାରିବେ। ସେଇ ଫେୟାର୍କୁ ବି ଆମେ ରେସନାଲାଇଜ୍ କରି ବର୍ତ୍ତମାନ 5 ଆଣ୍ଡ ମଲ୍ଟିପଲ୍ ଅଫ୍ 5 ଆମେ କରିଛୁ। ମାନେ ବସ୍ ଫେୟାର୍ ଆପଣଙ୍କର ବର୍ତ୍ତମାନ କେବଳ ରହିବ 5, 10, 15, 20।